ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାନେ ସମୟ ମିଳିଲା ତ ମୁଁ କହିବାକୁ ଚାହୁଁଛି କିଛି ବିଷୟ। ଏବେ ଆମ ଓଡ଼ିଶାରେ ସେ ଚକୁଳି ପିଠାର ଗୋଟେ ଫିଲ୍ମ ଆଇଛି, କ'ଣ ସେଇଟା, ସନାତନୀ। ଆରେ ଭାଇ, ସେ ସନାତନୀ ଫିଲ୍ମକୁ ନେଇକି ସେ ସୋସିଆଲ ଠକ ଜଣେ, ଆଉ ସେ ତପି ମିଶ୍ର ଝିଅ ବେପାରୀ, ସେ ଭକୁଆ, ଏମାନେ ସବୁ ମିଶିକି ଗୋଟେ ପ୍ରହସନ ଚଲେଇଛନ୍ତି। ଅନ୍ୟ ଧର୍ମକୁ ନେଇକି ନିଚ ଦେଖେଇବା, ଅନ୍ୟ ଜାତିକୁ ନିଚ ଦେଖେଇବା, ଏସବୁ କରିକି ଲୋକମାନଙ୍କୁ ଗୋଟେ ମାନେ ବିଭ୍ରାନ୍ତ ଚଲେଇଛନ୍ତି। ତମମାନେ କ'ଣ ଏସବୁ କରିକି ତମକୁ କ'ଣ ମିଳୁଛି ତମକୁ କହ ତ? ଆଁ, ଆରେ, ତମମାନଙ୍କୁ ଯଦି ନାଇଁ ଫିଲ୍ମ ଚଲେଇବାକୁ ଚାହୁଁଛ, ପ୍ରଚାର କରିବାକୁ ଚାହୁଁଛ, ସଠିକ ଭାବେ ପ୍ରଚାର କର। ସଠିକ ଭାବେ ନାଇଁ ଲୋକମାନଙ୍କୁ କହିକି ପ୍ରଚାର କର, ଲୋକମାନେ ଫିଲ୍ମ ଦେଖିବା ପାଇଁ ଆସିବେ। ଅନ୍ୟ ଧର୍ମକୁ ନିଚ ଦେଖେଇକି, ଅନ୍ୟ ଜାତିକୁ ନିଚ ଦେଖେଇକି ତମେ ଏସବୁ ପ୍ରଚାର କରିକି ନାଇଁ ତମେ କ'ଣ ଚାହୁଁଛ ତମେ? ହଁ, କ'ଣ ହିନ୍ଦୁ ଖ୍ରୀଷ୍ଟିଆନ ଭିତରେ ନାଇଁ ଝଗଡ଼ା କରିକି, ନାଇଁ ଦଙ୍ଗା କରିକି ନାଇଁ କି ତମେ ଖୁସି ପାଇବା ଚାହୁଁଛ ନା କ'ଣ ତମମାନେ? ଏମିତି ମଧ୍ୟ ହେଇଥିଲା। ତମ ପରି କିଛି ପାଗଳଙ୍କ ପାଇଁ ନିରୀହ ଗରିବ ଲୋକମାନେ କନ୍ଧମାଳ ଜିଲ୍ଲାରେ ନାଇଁ କି ବହୁତ ସାରା ଲୋକ ମରିଥିଲେ। ହଁ, ଆମ ଓଡ଼ିଶାର ନାଇଁ କି ହିନ୍ଦୁମାନେ ବହୁତ ଭଲ, କିନ୍ତୁ କିଛି ପାଗଳ ମୂର୍ଖ ପାଣ୍ଡାମାନେ ଅଛନ୍ତି, ସେମାନଙ୍କ ପାଇଁ ବୋଲି ନାଇଁ କି ଆଜି ଆମ ଓଡ଼ିଶା ବଦନାମ ହଉଛି। ହଁ, ଆମ ହିନ୍ଦୁମାନେ ଖରାପ ନୁହନ୍ତି। କିଛି ମୂର୍ଖମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ମାନେ ବିଭ୍ରାନ୍ତ କରିକି ନ ହେବା ଦଙ୍ଗା ଫଙ୍ଗା ଏସବୁ କରାଉଛନ୍ତି। ଆଉ ସିଏ କହୁଛି କି ଯେ ଯୀଶୁ ଖ୍ରୀଷ୍ଟ ନାଇକି ଭାରତକୁ ଆସିକି 17 ବର୍ଷ କାଳ ନାଇକି କ'ଣ ସେଇଟା, ବିଷ୍ଣୁଙ୍କ ନାଁ କାହାର ମାନେ ଉପାସନା କରୁଥିଲା। ତୁ ଦେଖିଥିଲୁ ନା ତୋ ବୋପା ଦେଖିଥିଲା? ହଁ, ଆରେ, ତୁ ଯୀଶୁ ଖ୍ରୀଷ୍ଟ ଭାରତକୁ ଆଇଥିଲେ ତୁ କେମିତି ଜାଣିଲୁ? ତୁ ପାଣ୍ଡା ମୂର୍ଖ। ହଁ, ଆଉ କହୁଛି ସିଏ କି ଯେ ଯୋଉ ଏସ୍ ସି ଏସ୍ ଟି ମାନେ ସବୁ ମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯାଇଛ, ଆଉ ତମମାନେ ଫେରିକି ଆସ, ଆଉ ତମେ ଆମର ଭାଇ ବନ୍ଧୁ ତମମାନେ, ଆଉ ଭୁଲ ସତ୍ତ୍ୱେ ତମେ ଯାଇଥିଲ, ଆଉ ପୁନର୍ବାର ଫେରିକି ଆସ, ଆମେ ତୁମମାନଙ୍କୁ ନିଜ ଆଉ ଜାତି ଧର୍ମ କିଛି ରଖିବୁ ନାହିଁ। ହେଲେ ଯୋଉ ସେମିତି ଭାବୁଛୁ, ତୋର ଯଦି କିଏ ଭଉଣୀ ମାନେ ଅଛନ୍ତି, ଏସ୍ ସି ଏସ୍ ଟି ଘରେ ବିବାହ କରିଦଉନୁ, ଦେଖିବା ତୋର କେତେ ଅକାତ। ହଁ, ଆଉ ଯୋଉ ବର୍ଷ ବର୍ଷ ସଂଖ୍ୟା ଧରିକି ଏ ଏସ୍ ସି ଏସ୍ ଟି ଲୋକମାନଙ୍କୁ ତମେ ଅତ୍ୟାଚାର କରିକି ଆସୁଛ ତମମାନେ। ହଁ, ମାନେ କଣ ସେଇଟା, ମାନେ ରାସ୍ତା ଚଲେଇ ଦେଇନ ତମମାନେ। ରାସ୍ତା ଚାଲିଲେ, ଥୁପିଲେ, ବେଦ ପୁରାଣ ଶୁଣିଲେ, ପାଟିରେ କହିଲେ ତମେ ତାଙ୍କୁ ଅତ୍ୟାଚାର କରୁଛ। ଜାଣିଛୁ, ଦଳିତ ମାନେ ବର୍ଷ ବର୍ଷ ସଂଖ୍ୟା ଧରି ନାଇଁ କି ମାନେ ବେକରେ ଗୋଟେ ମାନେ ଗୋଟେ ହାଣ୍ଡି ଆଉ ଅଣ୍ଟାରେ ଗୋଟେ ଝାଡୁ ଧରିକି ବୁଲୁଥିଲେ। ଏ ସମୟରେ ତ ବୋପା, ତ ଜେଜେ ବୋପା, ତ ବଂଶଗତ କୁଆଡେ ଯାଇଥିଲେ? ସେତେବେଳେ ତ କିଛି କହିଲେନି। ହେଲେ ଆଜି ଲୋକମାନେ, ଦଳିତ ଲୋକମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି ବୋଲି ତତେ ଗାଣ୍ଡି ଫାଟୁଛି? ହାଁ, ଦେଖିକି ରହ। କେବେ ତୁ ଗଜପତି କନ୍ଧମାଳ ଯା ନା, କିଏ କେତେବେଳେ ପେଲ ଦେବେ କିଛି ଗ୍ୟାରେଣ୍ଟି ନାହିଁ। ହେଲେ ତୁ ଯୋଉ କହୁଛୁ ନାଇଁ କି 2% ଖ୍ରୀଷ୍ଟିଆନ ମାନେ ଭାରତ ଓଡ଼ିଶାରେ ରହିକି ସେମାନେ ଆମ କଣ କରିଦେବେ, ଦଙ୍ଗା କଲେ ଆମେ କୋଉଠି କେନ କଣ କରିଦେବୁ, ପେଲ ଦେବୁ ବୋଲି କହୁଛୁ। ତୁ ଭାବେ ନା ଖ୍ରୀଷ୍ଟିଆନ ମାନଙ୍କୁ କେତେ ଦୁର୍ବଳ ବୋଲି ଭାବୁ। କେତେବେଳେ କୋଉଠି ପେଲ ଦେବେ କିଛି ଗ୍ୟାରେଣ୍ଟି ନାହିଁ। ହେଲେ ବୁଝିଲା, ଖ୍ରୀଷ୍ଟିଆନ ଲୋକମାନେ ସେମାନେ ନିରୀହ, ଆଉ ସେମାନେ ଅତ୍ୟାଚାର, ଏ ଦଙ୍ଗା ଫଙ୍ଗା ସେମାନଙ୍କୁ ପସନ୍ଦ ନାହିଁ। ହେଲେ ବୁଝିପାରୁଛୁ, ନହେଲେ ତୋ ପରି ବୋପା ମାନଙ୍କୁ ମଧ୍ୟ ନାହିଁ ସେମାନେ ହଟେଇବା ପାଇଁ ତାଙ୍କର ଅକାତ ଅଛି। ବୁଝିପାରୁଛୁ? ଆଉ ତୁ ତମମାନେ ଯୋଉ ଏ ଦଳିତ ମାନଙ୍କୁ ଅତ୍ୟାଚାର କରିକି ଆସୁଛ ଏତେ ବର୍ଷ, ଏବେ ତମେ କହୁଛ ଦଳିତ ମାନେ ଆମର ଭାଇ, ସେମାନଙ୍କୁ ଆମେ ଜାତି ପ୍ରଥା ରଖିବୁ ନାହିଁ, ଜାତି ଧର୍ମ କିଛି କରିବୁ ନାହିଁ, ହେଲେ ସମସ୍ତଙ୍କୁ ଆମେ ଇକ୍ୱାଲ ଭାବରେ ନାଇକି ଜୀବନ ଯାପନ କରିବୁ ବୋଲି କହୁଛୁ। ତୁ ଗୋଟେ କାମ କରୁନୁ, ଏ ଯୋଉ ପଣ୍ଡା ବ୍ରାହ୍ମଣ ମାନେ ସବୁ ଅଛନ୍ତି, ମନ୍ଦିରରେ ବସୁଛନ୍ତି, ସେମାନେ ସମସ୍ତଙ୍କୁ କାଢ, ଆଉ ଏ ଦଳିତ ମାନଙ୍କୁ ନାଇକି ମନ୍ଦିର ପୂଜାରୀ କର। ତାହେଲେ ଜଣା ପଡିବ ତମର ନାଇକି ମାନେ ଦଳିତ ମାନଙ୍କୁ ତମେ ସମ୍ମାନ ଦଉଛ। ହଁ, ଆରେ ଭାଇ, ଆମର ଭାରତୀୟ ସମ୍ବିଧାନ ପୁରା ନାଇକି ଆମକୁ ଫ୍ରିଡମ ଦଉଛି ଆମକୁ। ହଁ, ହେ ଫ୍ରିଡମ ଅଫ ରିଲିଜନ ଅଛି, ଅଧିକାର ଦଉଛି କି ଯେ ନାଇକି ଯିଏ ଯୋଉଟା ଧର୍ମ ଇଚ୍ଛା କଲା ସେ ଧର୍ମ ଯାଇ ରହିପାରିବ। ଏବେ ମୋ କଥା କହୁଛି, ମୋ ମା ଜଣେ ଖ୍ରୀଷ୍ଟିଆନ, ମୋ ବାପା ଜଣେ ହିନ୍ଦୁ, କିନ୍ତୁ ମୁଁ ନା ହିନ୍ଦୁକୁ ମାନୁଛି ନା ଖ୍ରୀଷ୍ଟିଆନକୁ ମାନୁଛି। ମୁଁ କୌଣସି ଜିନିଷକୁ ଯାଉନାହିଁ। ହେଲେ ତା ଅର୍ଥ ନାହିଁ ଯେ ମୁଁ ନାହିଁ ସେମାନଙ୍କୁ ପୁରା ଟାଇମ୍ ବିରୋଧ କରିବି। ହଁ, ଦେଖେ, ଏସବୁ ଜିନିଷ ଯୋଉ ଓଡ଼ିଶା ତମମାନେ ଯୋଉ ମୂର୍ଖ ଯାକ ଅଛ, ମାନେ ଜାତି ଧର୍ମ ନାଁରେ ଲୋକମାନଙ୍କୁ ଦଙ୍ଗା କରିବାକୁ ଚାହୁଁଛ, ଠିକ ସେ ରହିଥାଅ ହେଲା, ନହେଲେ କେତେବେଳେ କିଏ ପେଲ ଦେବ କିଛି ଗ୍ୟାରେଣ୍ଟି ନାହିଁ। ହେଲେ ଆକ୍ଚୁଆଲି ଏପରି ପାଗଳମାନଙ୍କ ନାଁରେ ସଠିକ ମାନେ ଏଫଆଇଆର ହେବା କଥା, ଆଉ ସରକାର ଏମାନଙ୍କ ପ୍ରତି ନାଇଁ କିଛି ମାନେ ମାନେ ଦୃଢ ମାନେ ଇଏ ନେବା କଥା, ଡିସିସନ ନେବା କଥା। ଏମାନଙ୍କୁ ନେଇକି ଜେଲରେ ରଖି ନାଇଁ ଭଲରେ କୁଟିବା କଥା ଏମାନଙ୍କୁ। ଆରେ, ହିନ୍ଦୁ ଖ୍ରୀଷ୍ଟିଆନ ସମସ୍ତେ ଏକ ଭାଇ, ବୁଝିପାରୁଛୁ? ସମସ୍ତ ଅଲଗା ଅଲଗା ନିଜ ନିଜ ହିସାବରେ ନାଇକି ଜୀବନ ଯାପନ କରୁଛନ୍ତି। ଅଯଥା ନାଇଁ ନିରୀହ ଲୋକମାନଙ୍କ ପାଇଁ ପ୍ରତି ଲାଗି ଅତ୍ୟାଚାର କରିବା ପାଇଁ ଚେଷ୍ଟା କରୁନାହିଁ। ହେଲେ ବୁଝିପାରୁଛୁ କି ନାଇଁ? ପାଗଳ ଶଳା। ତୁ ଶଳା ଭୁବନେଶ୍ୱର ରହିକି ଉତ୍ପାତ ହଉଛୁ, ଭୁବନେଶ୍ୱର ବାହାରି ଯାଇ କହୁନୁ ଦେଖିବା। ରଙ୍ଗ ଦେଖାଉଛୁ ଏଇଠି। ତପି ମିଶ୍ର ସୋସିଆଲ ଠକ, ପରିବର୍ତ୍ତନ ହୁଅ। ସବୁ ମାନବ ଜାତିକୁ ଏକ ବୋଲି ଭାବ, ସମ୍ମାନ ଦିଅ। ପ୍ରତ୍ୟେକ ଜାତି ଧର୍ମ ଲୋକମାନଙ୍କୁ ସମ୍ମାନ ଦିଅ। ବୁଝିପାରୁଛ? ତୋର ଯଦି ଏତେ ଔକାତ ଥିଲା, ଆରେ ପୁରା ପୃଥିବୀରେ ନାଇଁ କି କେବଳ ନାଇଁ 270ଟା ଦେଶ ଅଛି, ସେମାନଙ୍କ ମଧ୍ୟରୁ ନାଇଁ କି ଭାରତ ଗୋଟେ ଦେଶ। ହଁ, ସେଇଠି କେବଳ ନାଇଁ କି ହିନ୍ଦୁମାନେ ରହୁଛନ୍ତି, ଆଉ ନେପାଳରେ କିଛି ହିନ୍ଦୁ ରହୁଛନ୍ତି। ହଁ, ତୋର ଯଦି ଔକାତ ଅଛି, ଯାଇକି ଭାରତ ବାହାରେ ଯାଇକି ଧର୍ମ ପ୍ରଚାର କରୁନୁ, ହିନ୍ଦୁମାନଙ୍କୁ ହିନ୍ଦୁ ଧର୍ମ କରୁନୁ ସମସ୍ତଙ୍କୁ। ତୋତେ କିଏ ମନା କଲା? ହଁ, ତୁ ଅଯଥା ନାଇଁ କି ଭାରତୀୟ ଖ୍ରୀଷ୍ଟିଆନ ମାନଙ୍କୁ, ଓଡ଼ିଶାର ଖ୍ରୀଷ୍ଟିଆନ ମାନଙ୍କୁ ମାନେ ଅତ୍ୟାଚାର କରିବା ପାଇଁ ଚାହୁଁଛ ତମାନେ। ଆରେ ମୂର୍ଖ ପାଣ୍ଡା ଯାକ, ଟିକେ ମନ ପରିବର୍ତ୍ତନ କର। ପ୍ରତ୍ୟେକ ମାନବ ଜାତିକୁ, ପ୍ରତ୍ୟେକ ଧର୍ମକୁ ସମ୍ମାନ ଦିଅ। ବୁଝିପାରୁଛୁ? ଓକେ, ଧନ୍ୟବାଦ।